ପାଣି ପାଇଁ ଗାମୁଆ ହେଉଛନ୍ତି ଭାଲୁ। ପାଣି ପାଇଁ ଗାମୁଆ ହେଉଛନ୍ତି ଭାଲୁ। ବରଗଡ଼ ଜିଲ୍ଲାରେ କିଛିଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପ୍ରବଳ ଗୁଳୁଗୁଳି ହେଉଛି। ଜଙ୍ଗଲର ନିଆଁ ଲାଗିଯିବାରୁ ହଜାର ହଜାର ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହେବା ସହ ଜଙ୍ଗଲଗୁଡ଼ିକ ଟାଙ୍ଗର ହୋଇଯାଉଛି। ବନ୍ୟଜନ୍ତୁଙ୍କ ପାଇଁ ଜଙ୍ଗଲରେ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ। ଯାହା ବ୍ୟବସ୍ଥା ଥିଲା ବହୁତ ଆଗରୁ ପାଣି ଶୁଖିଯାଇଛି। ଏବେ ପ୍ରବଳ ଖରା ଯୋଗୁଁ ଜଳାଶୟଗୁଡ଼ିକ ଶୁଖିଯିବା ସହ ମାଟି ଫାଟି ଆଁ କରିଛି। ଏହି ସମୟରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାମୁଆ ହେଉଛନ୍ତି। ମଣିଷ ଏବଂ ବନ୍ୟଜନ୍ତୁ ମଧ୍ୟରେ ପାଲଡ଼ା ଭାରି ପଡ଼ୁଛି। କେତେବେଳେ ମଣିଷ ଆକ୍ରମଣରେ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛି ତ ଆଉ କେତେବେଳେ ବନ୍ୟଜନ୍ତୁ ଆକ୍ରମଣରେ ମଣିଷ ମୃତ୍ୟୁବରଣ କରୁଛି। ଆଜି ସକାଳୁ ସକାଳୁ ଗୋଟିଏ ଭାଲୁ ପାଣି ପିଇବା ପାଇଁ ବିଜୁ ଏକ୍ସପ୍ରେସ୍ ୱେ ରାସ୍ତା ଦେଇ ଯାଉଥିବାର ଭିଡ଼ିଓ ଚାରିଆଡ଼େ ଘୁରି ବୁଲୁଛି। ସୂଚନା ମୁତାବକ ବରଗଡ଼ ଜିଲ୍ଲା ଗ୍ୟାସ୍ ରେଞ୍ଜ ଅଧୀନସ୍ଥ ଶନିମାଲ ଓ କୁଚିପାଲି ମଧ୍ୟରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଭାଲୁଟି ଝାନ୍ ପାହାଡ଼ରୁ ବାହାରି ଖାଦ୍ୟ ଅନୁଷ୍ଠାନ ପାଇଁ ଗାମୁଆ ହେଉଛି। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରାଙ୍କ ରିପୋର୍ଟ, AKN News।